ଜୀବନର ଅୟମାରମ୍ଭରୁ ଶେଷ ନିଶ୍ୱାସ ଯାଏ ପ୍ରତିଟି ମୁହୂର୍ତ୍ତ ଏକ ଭାବାବେଗ ସହିତ ଜଡ଼ିତ, ଯାହାର ନାମ କାନ୍ଦ। ହୃଦୟର ଆବେଗ ଯେବେ ଆଖିକୁ ସାହାରା କରି ଦୁଇ ଟୋପା ଲୁହ ହୋଇ ଝରି ଆସେ, ଆମେ ତାକୁ କାନ୍ଦ କହିଥାଉ। ସେ ବୁଝେନି ସ୍ଥିତି ବା ପରିସ୍ଥିତି। ସ୍ଥିତି କ'ଣ ପରିସ୍ଥିତି କ'ଣ କିଛି ବି ବୁଝେନି। କି ବୁଝେନି ଦୁଃଖ କିମ୍ବା ସୁଖ। ଛିଡ଼ା ହୋଇଥାଏ ସର୍ବଦା ଏକ ସାଙ୍ଗ ସଦୃଶ। ଆସନ୍ତୁ ଶୁଣିବା ଏକ ଛୋଟ କବିତା, ଯାହାର ନାମ କାନ୍ଦ। କାନ୍ଦ କାନ୍ଦ ଏମିତିକା ଏକ ଜିନିଷ, ସବୁଠାରୁ ନିଜରତା ମଣିଷ। କାନ୍ଦ ଏମିତିକା ଏକ ଜିନିଷ, ସବୁଠାରୁ ନିଜରତା ମଣିଷ। କେବେ ଆସେ ଦୁଃଖରେ, ପୁଣି କେବେ ଆସେ ସୁଖରେ। କେବେ ଆସେ ଦୁଃଖରେ, କେବେ ଆସେ ସୁଖରେ। ଭୁଲିଗଲେ ମନେ ପକାଏ ସେ, କହି କେଡ଼େ ମୂର୍ଖରେ। ଆରେ ଭୁଲିଗଲେ ମନେ ପକାଏ ସେ, କହି କେଡ଼େ ମୂର୍ଖରେ। ଆରେ ଅଛି ପରା ମୁଁ ତୋ ପାଖରେ। ଅଜାଡ଼ି ଲୁହ ଶ୍ରାବଣ କରେ ସେ ପ୍ରତିଫଳନ। ଅଜାଡ଼ି ଲୁହ ଶ୍ରାବଣ କରେ ସେ ପ୍ରତିଫଳନ। ହୃଦୟର ଅମାପ ଅନ୍ୱେଷଣକୁ ବଖାଣେ। କେବେ ହୋଇ ତୁନି, ପୁଣି କେବେ ଗୁମରେ ବାହୁନି ବାହୁନି। ହୃଦୟର ଅମାପ ଅନ୍ୱେଷଣକୁ ବଖାଣେ। କେବେ ହୋଇ ତୁନି, ପୁଣି କେବେ ଗୁମରେ ବାହୁନି ବାହୁନି। ଆଘାତର ବିଭୀଷିକା, ଖୁସିର ପ୍ରହେଳିକା। ଆଘାତର ବିଭୀଷିକା, ଖୁସିର ପ୍ରହେଳିକା, କିଛି ବାରଣ କରେନି ସେ। ଆଘାତର ବିଭୀଷିକା, ଖୁସିର ପ୍ରହେଳିକା, କିଛି ବାରଣ କରେନି ସେ। ସଦା ତତ୍ପର ଏକ ସାଙ୍ଗ ସଦୃଶ, ପାଖରେ ଛିଡ଼ା ହୁଏ ନରଖି ଅବଶୋଷ। ସଦା ତତ୍ପର ଏକ ସାଙ୍ଗ ସଦୃଶ, ପାଖରେ ଛିଡ଼ା ହୁଏ ନରଖି ଅବଶୋଷ। ତେଣୁ ଲୁହ ଏମିତିକା ଏକ ଜିନିଷ, ସବୁଠାରୁ ନିଜରତା ମଣିଷ। ସବୁଠାରୁ ନିଜରତା ମଣିଷ। ସବୁଠାରୁ ନିଜରତା ମଣିଷ।